ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଅସ୍ୱାଭାବିକ ଏଇଥିପାଇଁ ଲାଗୁଛି, କେନ୍ଦ୍ରମନ୍ତ୍ରୀମାନେ ଭାରତବର୍ଷର ଅନ୍ୟ କେଉଁ ସ୍ଥାନକୁ ଯାଉଛନ୍ତି କି ନାହିଁ ମନରେ ସନ୍ଦେହ ଆସୁଛି। ତ ଓଡ଼ିଶାରେ ବ୍ୟାପକ ଗସ୍ତ କରନ୍ତୁ, ପ୍ରତିଦିନ ଗସ୍ତ କରନ୍ତୁ ବା ଏଠି କ୍ୟାମ୍ପ ପକେଇକି ମଧ୍ୟ ରହିକି କେନ୍ଦ୍ର ସରକାରଙ୍କର ଯୋଜନାମାନ ଆଗକୁ ନିଅନ୍ତୁ ବା ନୂଆ ଯୋଜନା ଦିଅନ୍ତୁ। ସେ ତାଙ୍କ ଦଳ ଏବଂ ସରକାରର କଥା। ବିଜୁ ଜନତା ଦଳ ଯେ ସାଧାରଣ ଲୋକଙ୍କ ସାଥିରେ ରହିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏବଂ ଏଠି ବିକାଶର ଧାରା, ବିକାଶ ହିଁ ଏକମାତ୍ର ମୁଦା, ଏବଂ ଯେଉଁଥିରେ ବିଜୁ ଜନତା ଦଳ ସମର୍ପିତ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଯୋଜନା କରି କାର୍ଯ୍ୟକାରୀ କରୁଛି ଏବଂ ଲୋକଙ୍କ ବିଶ୍ୱାସକୁ ଆପଣାଉଛି। ଏ ସ୍ଥିତିରେ କେନ୍ଦ୍ର ମନ୍ତ୍ରୀମାନେ ଘନ ଘନ ଗସ୍ତ କରନ୍ତୁ, ପ୍ରତିଦିନ ଗସ୍ତ କରନ୍ତୁ ବା ଏଠି ଅନେକ ଦିନ ଅବସ୍ଥାନ କରି କାର୍ଯ୍ୟ କରନ୍ତୁ, କିଛି ଫରକ ପଡ଼ିବ ନାହିଁ।